टीचर हिसाब रे तो बीएमसी सरकारी उन्नति विद्यालय उच्च बोकदा हिसाब रे केमिति बिल्डिंग तैयार करले ये बीएमसी रो स्मार्ट क्लास सब दिरे 50 टा कक्ष होची टोटल हां और सेटा होची पैसा होची आज्ञा नारी मानव पई आ बालक पई हां मोटे होची फील्ड এটা ফিল্ড নাই কি এটা ফুটবল ফিল্ড তার বিষয়ে কোন কইবে তার বিষয়ে কোন কইবে এটা গ্রাম এটা होची बोकदा ग्राम हां बोकदा विलेज এটা সমস্ত ঘর হয়েছি আর পানি ট্যাঙ্কি भी होची টাঙ্কি হচ্ছে লক্ষ লিটার পানি ট্যাঙ্কি होची ये पाटन गिटा ये पानी टैंकी এটা ফার্স্ট এটা হসপিটাল बोकदार तो हॉस्पिटल सिस्टम किछ নাই হসপিটাল সিস্টেম নাই কিন্তু এমনি করিবার আছে ନାଇଁ ଆମ ଏ ବକ୍ତବ୍ୟ ଅଛି ଶିକ୍ଷାମନ୍ତ୍ରୀ କହୁଛନ୍ତି ଯେ ହସ୍ପିଟାଲ ସିଷ୍ଟମରେ କହିବା କଥା ନାଇଁ କି ମାନେ ଏମିତି ସିଷ୍ଟମ ହେବା କଥା ମାନେ ସିଷ୍ଟମରେ ହେବା କଥା ଠିକ କଥା ଆରେ ଇଏ ଇଟ କୋଉଠି ରହିଲା ଏଇଟା କଣ ଇଏ ପ୍ଲେ ଗ୍ରାଉଣ୍ଡ କୋଉଠିଟା এটা হচ্ছে বিশ্রাম পাই এটা ফিল্ড র ହଁ ଫିଲ୍ଡର ତାପରେ ବାବୁ ଇ ଜାଗା ସିଷ୍ଟମ ଇ ସବୁ କ'ଣଟା এটা ଯୋଉମାନେ ଘର ରହୁଛନ୍ତି ସେମାନଙ୍କ ପାଇଁ ଘର ଅଛି ସେଇଟା ମାନେ ଗ୍ରାମ ପଞ୍ଚାୟତର ଅଛି ଏଇଟା ଆଜ୍ଞା ଆଜ୍ଞା ଆଉ ଧନ୍ୟବାଦ ହଁ ହଁ କୁହ এটা হচ্ছে স্মার্ট ক্লাসরুম হ্যাঁ স্টুডেন্ট মানে বসে তাকে উপস্থাপন করে হ্যাঁ এটি অটোমেটিক এপটে যদি স্টুডেন্ট মানে এন্ট্রি করবে তাহলে এটি কাউন্টারে কাউন্ট স্টার্ট হবে হ্যাঁ হ্যাঁ ଆଉ ସ୍ଟୁଡେଣ୍ଟ ମାନେ ଭିତରକୁ ପଶିକି ବସିବେ ଆଉ ବସିଲା ମାତ୍ରେ ହିଁ ଲାଇଟ୍ ସୁଇଚ୍ ଫ୍ୟାନ୍ ସବୁ ଅନ୍ ହେଇଯିବ ଆଉ ଯେତେବେଳେ କ୍ଲାସ୍ ସରିଲା ପରେ ଯେତେବେଳେ ବାହାରି ଯିବେ ତାପରେ କାଉଣ୍ଟର କ୍ଲାସ୍ ଷ୍ଟାର୍ଟ ହେବ ଭାବି ନିଅନ୍ତୁ କି 10 ଜଣ ଆସିଥିଲେ ଆଉ 9 ଜଣ ଯିବ ମାନେ ଗୋଟେ କାଇଁ ବସିବ ହଁ ଠିକ ଠିକ ଆଉ ଯଦି ବାଇ ଚାନ୍ସ ଏଇଠି ଗୋଟେ ସ୍ମାର୍ଟ ଟଏଲେଟ୍ ଅଛି ସେଇଠି ଯଦି ଇଏ ପିଲା ପଶି ଯାଇଥିବ ବାହାରି ତାହେଲେ ଅଧିକ ସମୟ ଧରି ଗୋଟେ ଆରାମ ବାଜିବ ତା ହେଜମ ତାପରେ ବାହାର ସ୍ମାର୍ଟ କ୍ଲାସ୍ ସ୍ମାର୍ଟ ଟିଚର କ'ଣ କହିବେ ନିତ୍ୟାନନ୍ଦ ମାନେ କ'ଣ କହିବେ ନିତ୍ୟାନନ୍ଦ ମାନେ ସାର୍କୁ ସ୍ମାର୍ଟ କ୍ଲାସ୍ ହିସାବରେ କ'ଣ କହିବେ ବୁଝୁଛନ୍ତି ବସ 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 ହଁ ଆପଣ ଯେଉଁ ଆପଣମାନେ ଯେଉଁ କବି ଶ୍ରୀ କୃଷ୍ଣଙ୍କର ଜଗନ୍ନାଥଙ୍କ କଥା ଶୁଣାଉଛନ୍ତି ଆପଣଙ୍କ ହିସାବରେ ସାଇନ୍ସ ହିସାବରେ କଥା କହୁଛନ୍ତି କି ଭଗବାନ ହିସାବରେ ଭରସା କରନ୍ତି କ'ଣ କହୁଛନ୍ତି ଭଗବାନ ଯଦି ନଥାନ୍ତା ତ ଆମେମାନେ କେମିତି ବଞ୍ଚିଥାନ୍ତା ସାଇନ୍ସ ତ କହୁଛନ୍ତି ହଁ ହଁ ଆଗରେ ଭଗବାନ ଥିଲେ ନା କେତେ ଦିନ ହେଲା ସାଇନ୍ସ ଏଆଇ ହେଲା କିନ୍ତୁ ଏଆଇ ର କେତେ ବିପଦରେ ପଡ଼ିପାରିବେ ନା ଠିକ୍ କଥା ଆପଣ କହିଲେ ଏଆଇ ଯଦି ଏବେ ନାଇଁ କି ସମସ୍ତେ କହୁଛନ୍ତି ସାଇନ୍ସର ସିଷ୍ଟମ ମାନେ ଆପଣ ଭାବନ୍ତୁ ଯେ ସାଇନ୍ସର ଇଏ ଟେକ୍ନୋଲୋଜି କାମ ସବୁ ସାଇନ୍ସ ଟେକ୍ନୋଲୋଜି ତ ଭଗବାନ ଉପରେ କ'ଣ ହିସାବରେ ଭରସା କରୁଛନ୍ତି ତମେ ଆମେ ହଁ ଆମେ ତ ଜାଣୁଛୁ ଯେ ସାଇନ୍ସ ଭଗବାନ ମଧ୍ୟ ବି ଅଛନ୍ତି ନା ସାଇନ୍ସ ଆମମାନଙ୍କୁ କିଏ ତିଆରି କରିଛି ସାଇନ୍ସ ନା ଭଗବାନ ହଁ ଏମିତି କଥା ନାହିଁ ସାଇନ୍ସର ଗୋଟେ ଟେକ୍ନୋଲୋଜି ସାଇନ୍ସ ତଥାପି ସମସ୍ତେ କହୁଛନ୍ତି ଏବେ ବର୍ତ୍ତମାନରେ ଭଗବାନ ନାହିଁ ତ ଭଗବାନ ନାହିଁ ନା ଏଟା ସମସ୍ତଙ୍କର ଅନ୍ଧବିଶ୍ୱାସ ସମସ୍ତ ନାଇଁ ନାଇଁ ଆପଣ ଯେଉଁ କୋଶ୍ଚିନ୍ କଲେ ନାହିଁ ଅନ୍ଧବିଶ୍ୱାସ ସମସ୍ତେ କହୁଛନ୍ତି ନାଇଁ ସାଇନ୍ସରେ ଅନ୍ଧବିଶ୍ୱାସ ଭଗବାନ ହେଉଛି ଅନ୍ଧବିଶ୍ୱାସ କ'ଣ କହିବେ ତମେ ସେଟା ଅନ୍ଧବିଶ୍ୱାସ ନୁହେଁ ସାଇନ୍ସ ଏବେର ଯୁଗର କଥା କହୁଛି ମାନେ ଏଆଇ ଏବେ ତ ସମସ୍ତେ ଏଆଇ ତ ଟେକ୍ନୋଲୋଜିଆ ହଁ ଏଆଇ ତ ଟେକ୍ନୋଲୋଜିଆ ତ ସାଇନ୍ସ ସେଟା ସାଇନ୍ସ ଆକା ତ ଆପଣ କ'ଣ କହିବେ ମୁଁ ତ କହିବି ଭଗବାନ ଅଛି ଭଗବାନ ଥିଲେ ଭଗବାନ ଏମିତି ଅଛି ଆପଣଙ୍କୁ ଭରସା ଅଛି ମାନେ ଭାଗବତରେ ଭରସା ଅଛି ଭାଗବତ ଆମେ ଭରସା କରୁଛୁ ତଥାପି ତମେ ନାଇଁ କି ଭଗବାନ ଉପରେ ଭରସା କରୁଛ ତ ଧନ୍ୟବାଦ।